ओडिशा स्टाफ सिलेक्शन कमिशन का जो अभियोग आसुला और जो गिरफ करवर्त समय अनेक किसी खबर आसला दुर्नीति कथा सामना को आसला आवर्त समय से अफिस चढ़ाव कर बाबद अधिक सूचना पाई आम सहित आम रिपोर्टर रोशन रथ जोड़े रही रोशन अधिक अपडेट कौन आसुच्छे देखो माधुरी बड़ खबर आसुच्छ वर्तमान जे विजिलेंस रो दुई जन डीएसपी लेवल रो ऑफिसर आसिकी वर्तमान ओएसएससी कार्यालय रे छानबीन आरंभ करछंती एवं आज जेते बेले जे निर्मल चंद्र मिश्र रहिछंती जे चेयरमैन रहिछंती ओएसएससी ओडिशा स्टाफ सिलेक्शन कमिशन रो ताको कार्यालय रे वर्तमान पाखापाखी अध घंटा हला बैठक चलछि विभिन्न घटना को नेई से माने तनागना करछंती प्रश्न पचारछंती जहाँ सूचना मिलुछि जे बिरंचिंग एका नथिले ताको पछरे ओएसएससी रो आउ बड़ बड़ ऑफिसर थिले से सब घटना को नहीं वर्तमान विजिलेंस टीम तनाकना करछि प्रश्न उठुतला जेते बेले जने तृतीय श्रेणी रो कर्मचारी केमिति एते कोटी कोटी टंका रो मालिक हेले से सब कु नहीं वर्तमान विजिलेंस टीम छानबीन करछि आहा आउरी मध्य खबर आसी पहुंचुची जे ताकु किछि दिन रिमांड रे आनिबो विजिलेंस टीम एवं सब घटना को नहीं तनाकना करबो वर्तमान आमे चित्र देखौछु एक्सक्लूसिव चित्र आपन देखि परथुबे जे विजिलेंस रो टीम वर्तमान भितर एवं तनागना कर ये हूँ एक्सक्लूसिव चित्र आप देख पड़े सर जो अभियोग आसूच कटअप मार्क टू अधिक रखला पर भी तौक रखा लोक मैंने चाकरी पाँच कौन प्रकार मंत्य मुझे देना ए बर्तमान बहुत दी दिन है दे जाए आपके आनंद विषय लोक मैंने अभियोग कर प्रकृत किए असुविधा कार्यानुष्ठान किसी ना कि बर्तमान आम गोटे छाड़ दिखाईगेसन हम कि कटअप मार्क तौक रखिक लोक पे जब पाई परीक्षार्थी लोक मैंने दिखाते किसी कटअप मार्क किसी जिन न था कि कटअप मार्क कौन जिन तथ्य सहित ना ना शुण तो मुझे कह कटअप मार्क किसी न था कटअप मार्क गोटे जिन सर पिल्ली कटअप मार्क कथ दिखाई हजम कर गोटे बिरांची पार्ट तो गला ओवर हो गला अन्य पार्ट टाक हम तो निश्चित भाव देखो विजिलेंस रो अधिकारी माने मध्ये अछंती ये चित्र देखि पार्थे कि वर्तमान के भी मुह खोलू ना जे कहीं सर कौन पे आसते खाली गोटे सर कौन जानापी सर चाहते सर एटा बीरंची बाबद तो सत्य कि आप कौन पाइले पंचम दिन में भी आज आस दुर्नीति कंध सर बारि सारे कि देखु माधुरी आप देखुले बर्तमान तो विजिलेंस जो मैंने भी अफिसर अच्छा कहीं मुह खोलू ना कि क्योंठ ना
ନା କେଉଁଠି ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଛି ତାହାର ବର୍ତ୍ତମାନ ଚେର ଧୀରେ ଧୀରେ ଲମ୍ବିବାରେ ଲାଗିଛି ଏବଂ ଅଭିଯୋଗର ତାଲିକା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ପଞ୍ଚମ ଦିନରେ ଯାହା ଖବର ଆସୁଛି ଯେ ଭିଜିଲାନ୍ସର ଦୁଇ ଜଣ ଅଧିକାରୀ ଆସୁଛନ୍ତି ଏବଂ ସେମାନେ ପୁରା ଘଟଣାକୁ ନେଇ ଅଧିକ ଛାନଭିନ କରୁଛନ୍ତି ଯେ ବାସ୍ତବରେ କେଉଁଠି ଏତେ ଟଙ୍କା ଆସିଲା, କେମିତି କୋଟିପତି ହେଲେ, କେଉଁ ବିଭାଗରେ କେମିତି ଦୁର୍ନୀତି ଚାଲିଥିଲା ଏବଂ ଯେଉଁ ସବୁଠୁ ବଡ଼ ଅଭିଯୋଗ ଚାକିରି ପାଇଁ ଯେଉଁ ଟଙ୍କା ନେଣଦେଣର ଅଭିଯୋଗ ଆସୁଥିଲା ତାହା କେମିତି ହେଉଥିଲା କି। ପୁରା ଖୋଲତାଡ କରିବାକୁ ଆସି ପହଞ୍ଚି ସାରିଛନ୍ତି ଭିଜିଲାନ୍ସ ଟିମ୍। କିନ୍ତୁ ରୋଶନ, ବିରଞ୍ଚେ ସାହୁ କେବଳ ବିରଞ୍ଚେ ସାହୁଙ୍କର ତ ସୀମିତ ନାହିଁ, କାହିଁକି ନା କୋଟି କୋଟି ଟଙ୍କା ହଡପ କରିଛନ୍ତି ଏବଂ ଯେଉଁ ମାଲେବାଲ ହୋଇଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କୁ ସୁରକ୍ଷା କିଏ ଦେଉଛି, କାହିଁକି ସେମାନଙ୍କୁ ଧରିପାରୁନାହାନ୍ତି? ଦେଖନ୍ତୁ, ଏବେ ତ ଭିଜିଲାନ୍ସ ତଦନ୍ତରେ ଚାଲିଛି। ଯାହା ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ ଯେ ପାଞ୍ଚ ଦିନ ହେଲା ଭିଜିଲାନ୍ସର ଟିମ୍ ଆସୁଛନ୍ତି ଏବଂ ଏ କାର୍ଯ୍ୟାଳୟରେ ଛାନଭିନ କରୁଛନ୍ତି। ଆଜି ମଧ୍ୟ ଦୁଇ ଜଣ ଡିଏସ୍ପି ରାଙ୍କର ଅଫିସର ଆସିଛନ୍ତି, ଯେଉଁମାନେ ଯିଏ ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ନିର୍ମଳ ମିଶ୍ର ଓ ଓଏସ୍ଏସ୍ସିର, ତାଙ୍କ ସହିତ ଆଲୋଚନା କରୁଛନ୍ତି। ପାଖାପାଖି ଅଧଘଣ୍ଟା ହେଲା ଚାଲିଛି। ତେଣୁ କେଉଁଠି ନା କେଉଁଠି ସେମାନେ ଆଗକୁ ସୁରା ଖୋଜୁଛନ୍ତି। ଏଭଳି ସ୍ଥିତିରେ ଆଜି ଯଦି ଆମେ ଦେଖିବା ଯେ ଜଣେ 2010 ଯିଏ ଏକ୍ଜାମ୍ ଦେଇଥିଲେ ଚିନ୍ମୟ କୁମାର ରାଉତ ନାମକ ଜଣେ ବ୍ୟକ୍ତି, ସିଏ ଯାଇ ଭିଜିଲାନ୍ସ କାର୍ଯ୍ୟାଳୟରେ ଗୋଟେ ଏଫ୍ଆଇଆର୍ ଦେଇଛନ୍ତି ଯେ 2010-11 ସେ ଯେତେବେଳେ ଏକ୍ଜାମ୍ ଦେଇଥିଲେ ଆର୍ଟିଆଇ ତଥ୍ୟ ଅନୁସାରେ ସିଏ ଏଲିଜିବୁଲ୍ ଥିଲେ, ପରୀକ୍ଷାରେ କ୍ୱାଲିଫାଏ କରିଥିଲେ, କିନ୍ତୁ ତାଙ୍କୁ ଚାକିରି ଦିଆଗଲା ନାହିଁ। ତାଙ୍କଠୁ ଯେଉଁମାନେ କମ୍ ନମ୍ବର ରଖିଥିଲେ ତାଙ୍କୁ ଚାକିରି ଦିଆଯାଇଥିଲା ଏବଂ ନାଁ ଜାଣିନଥିଲେ, ବିରଞ୍ଚି ସାହୁଙ୍କର ନାଁ ଜାଣିନଥିଲେ। କିନ୍ତୁ ଗଣମାଧ୍ୟମରେ ଯେତେବେଳେ କୋଟିପତି କିରାଣୀ ଖବର ବାରମ୍ବାର ପ୍ରସାରିତ ହେଲା, ସେତେବେଳେ ତାଙ୍କର ଚେହେରା ଦେଖି ସେ ଚିହ୍ନି ପାରିଥିଲେ ଏବଂ ଏଇ ବାବୁ ହିଁ ବିରଞ୍ଚି ଯିଏ 10 ତଳେ ଦେଖା ହୋଇଥିଲେ ଏବଂ ସେ ଦୁର୍ନୀତିକୁ ନେଇ ବର୍ତ୍ତମାନ ସେ ପୁଣି ଥରେ ଆଜି ଭିଜିଲାନ୍ସ ଅଫିସରେ ଏଫ୍ଆଇଆର୍ ଦାୟର କରିଛନ୍ତି। ତ ଏଭଳି ସ୍ଥିତିରେ ଯେ ଏମାନଙ୍କର ଯେଉଁ ଲମ୍ବା ଅଭିଯୋଗର ତାଲିକା ରହିଛି, ଏ ତାଲିକାକୁ ଭିତ୍ତି କରି ଭିଜିଲାନ୍ସ ବଡ଼ବାବୁଙ୍କ ପାଖରେ ପହଞ୍ଚିବ କି, ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ବିରଞ୍ଚିଙ୍କ ପଛରେ ରହିଥିଲେ। କାରଣ ଏତେ ବର୍ଷ ଧରି ଯଦି ଜଣେ କିରାଣୀ ସ୍ତରର ଅଫିସର ଦୁର୍ନୀତି କରୁଛି, କୋଟି କୋଟି ଟଙ୍କା ହଡପ କରୁଛି, ତା ବିଷୟରେ ଯେ ଏଠିକାର ଉପରସ୍ଥ ଅଫିସର ଜାଣିପାରିବେନି ତାହା କେଉଁଠି ନା କେଉଁଠି ସମ୍ଭବପର ଲାଗୁନାହିଁ। ତେଣୁ ଭିଜିଲାନ୍ସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଯେ ଏ ଦୁର୍ନୀତି ପଛରେ ଆଉ କେଉଁ କେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିପାରିବ ତ। ଏକ୍ଜାକ୍ଟଲି, ଦୁର୍ନୀତି ପଛରେ ପହଞ୍ଚି ପାରିବ କି ନାହିଁ ଭିଜିଲାନ୍ସ ଟିମ୍, କାହିଁକି ନା 5 ଧରି ତଦନ୍ତ କରାଯାଉଛି, କିନ୍ତୁ ତଦନ୍ତ ପରେ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଶା କରାଯାଉଛି, ସେ ମଧ୍ୟ ତମାମ ଖବର ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଫିସରେ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି। 5 ଧରି ଲଗାତାର ଭାବେ ଟିମ୍ ତଦନ୍ତ କରୁଛି, କିନ୍ତୁ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେବଳ ବିରଞ୍ଚେ ସାହୁରେ ସୀମିତ ରହିଛି ଇଏ ଘଟଣା, ନା ତା ପରବର୍ତ୍ତୀ ସମୟରେ ଆଉ କେଉଁମାନେ ସାମ୍ନାକୁ ଆସୁଛନ୍ତି, ସେ ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିବ ସମସ୍ତଙ୍କର ଏବଂ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ରହିବ ଭିଜିଲାନ୍ସ ଟିମ୍ ପାଇଁ ଯେ ପ୍ରକୃତରେ ସତ୍ୟାସତ୍ୟ ପଦାକୁ ଆସିବ କି ନାହିଁ ଏବଂ ଯିଏ ସୁରକ୍ଷା ଦେଉଛନ୍ତି ବିରଞ୍ଚିଙ୍କୁ ସେମାନେ ପଦାକୁ ଆସିବେ କି ନାହିଁ, ସେମାନଙ୍କୁ ଧରା ପଡ଼ିବେ କି ନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି।